ଏସ୍ଏସ୍ସି ସିମେଣ୍ଟ 2023 ମାର୍ଚ୍ଚ 31 2023ରେ ସରୁଥିବା ବାର୍ଷିକ ଏବଂ ତ୍ରୈମାସିକ ଫଳାଫଳ ଘୋଷଣା କରିଛି। କମ୍ପାନୀର ନେଟ୍ ରାଜସ୍ୱ 6% ବଢ଼ିବା ସହ ଏହା 4791 କୋଟିରେ ପହଞ୍ଚିଛି। EBITDA 40% ବଢ଼ିବା ସହ ଏହା 588 କୋଟିରେ ପହଞ୍ଚିଛି। EBITDA ମାର୍ଜିନ 9.3%ରୁ 12.3%କୁ ବୃଦ୍ଧି ପାଇଛି। ଗତ ବର୍ଷ ତୁଳନାରେ ଫୁଏଲ୍ କନଜପ୍ସନ୍ କମିଥିବାରୁ ଏହା ସକାରାତ୍ମକ ପ୍ରଭାବ ପକାଇଛି। ଆଗାମୀ ମାସରେ ଏହି ଦର ଆହୁରି କମିବ ବୋଲି ଆଶା କରାଯାଉଛି। ସେହିପରି ଆଗାମୀ ଦିନରେ ପରିଚାଳନା ଖର୍ଚ୍ଚ ଆହୁରି କମ୍ କରିବାକୁ କମ୍ପାନୀ ପ୍ରୟାସ ଜାରି ରଖିଛି। ଏହାର ଭଲ୍ୟୁମ୍ 9% ହାରରେ ପ୍ରତି 3 ମାସରେ ଅଭିବୃଦ୍ଧି ସହ ଏହାର ଉତ୍ପାଦନ କ୍ଷମତା ବାର୍ଷିକ 8.5 ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ସେହିପରି ଟ୍ୟାକ୍ସ ଉପରେ ଲାଭ, ଯାହା ଗତ କ୍ୱାର୍ଟରରେ 113 କୋଟି ଥିଲା, ତାହା 236 କୋଟିରେ ପହଞ୍ଚିଛି। କ୍ଲିନ୍ ଫୁଏଲ୍ କଷ୍ଟ 10% କମିବା ସହ ଏହା 000 କିଲୋ କ୍ୟାଲୋରି ପ୍ରତି 2.61 ଟଙ୍କାରୁ 2.53 ଟଙ୍କାକୁ ଖସି ଆସିଛି। କମ୍ପାନୀର କୋଇଲା ସଂରକ୍ଷଣ ଏବଂ ବିକଳ୍ପ ଇନ୍ଧନ ଏବଂ କଞ୍ଚାମାଲ ଯୋଗୁଁ ଏହା ସମ୍ଭବପର ହୋଇପାରିଛି। ସେହିପରି ୱେୟାର ହାଉସ୍ ଭିତ୍ତିଭୂମି ଅନୁକୂଳ ହେବା ଯୋଗୁଁ ସିଧାସଳଖ ବିତରଣ 45%ରୁ 46%କୁ ବୃଦ୍ଧି ହୋଇଛି। ଅଧିକାଂଶ ପରିବହନ ରେଳ ଯୋଗୁଁ ହୋଇଥିବାରୁ ପରିବହନ ଖର୍ଚ୍ଚ ମଧ୍ୟ ପକେଟ୍ ପିଛା 2.90 ଟଙ୍କାରୁ 2.86 ଟଙ୍କାକୁ କମିପାରିଛି। ସେହିପରି ମ୍ୟାନ୍ ପାୱାର କଷ୍ଟ ମଧ୍ୟ ମେଟ୍ରିକ୍ ଟନ୍ ପିଛା 252 ଟଙ୍କାରୁ 250 ଟଙ୍କାକୁ ଖସି ଆସିଛି। ଏହାପରେ ବୋର୍ଡ ଅଫ୍ ଡିରେକ୍ଟରଙ୍କ ପକ୍ଷରୁ ଇକ୍ୟୁଟି ସେୟାର ପ୍ରତି 9.25 ଟଙ୍କା ଡିଭିଡେଣ୍ଡ ଦେବାକୁ ପ୍ରସ୍ତାବ ଦିଆଯାଇଛି। ଚଳିତ ବଜେଟ୍ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଭିତ୍ତିଭୂମି କ୍ଷେତ୍ରରେ ଅଧିକ ବ୍ୟୟବରାଦ ଆହୁରି ଲାଭଦାୟକ ହୋଇଛି। ଭିତ୍ତିଭୂମିର ବିକାଶ ଯେମିତି ରେଳବାଇ, ରାସ୍ତା, ସୁଲଭ ମୂଲ୍ୟରେ ଘର ଇତ୍ୟାଦି ଫଳରେ ସିମେଣ୍ଟ ବ୍ୟବସାୟ ବଢ଼ିବା ସହ ଏହା ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରୁଛି। ଏସ୍ସିସି ପକ୍ଷରୁ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ତାପ ନିୟନ୍ତ୍ରକ କଂକ୍ରିଟ୍ କୁଲକ୍ରିଟ୍ ରହିଛି। ଏସ୍ସିସି ଆରୋମାକ୍ସ ନାଁରେ ବିଶ୍ୱସ୍ତରୀୟ ଅତି ହାଲୁକା ଫିଲର ଏବଂ ଇନ୍ସୁଲେସନ୍ କଂକ୍ରିଟ୍ ହାଇଦ୍ରାବାଦ ଏବଂ ଦିଲ୍ଲୀରେ ରହିଛି। ଗତ 3 ମାସରେ ଦେଶରେ ନୂଆ 6,40,000 ଗ୍ରାହକ ଯୋଡ଼ି ହୋଇଛନ୍ତି। ଗୁଣବତ୍ତା ପାଇଁ ଏସ୍ସିସି ସିମେଣ୍ଟ TRA ରିସର୍ଚ୍ଚ ଦ୍ୱାରା ହୋଇଥିବା ସର୍ବେକ୍ଷଣରେ ଦେଶର ସବୁଠୁ ବିଶ୍ୱସନୀୟ ସିମେଣ୍ଟ ବ୍ରାଣ୍ଡ 2023 ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଏସ୍ସିସି ସିମେଣ୍ଟ ସୁରକ୍ଷା ପାଇଁ ଅନେକ ପୁରସ୍କାର ପାଇସାରିଛି। ଏସ୍ସିସି ଲିମିଟେଡ୍ ହେଉଛି ଆଦାନୀ ସିମେଣ୍ଟର ଏକ ଅଂଶୀଦାର କମ୍ପାନୀ ଏବଂ ସିମେଣ୍ଟ ଉତ୍ପାଦନ ଏବଂ ରେଡ୍ମିକ୍ସ କଂକ୍ରିଟ୍ କ୍ଷେତ୍ରରେ ଦେଶରେ ଏକ ଅଗ୍ରଣୀ କମ୍ପାନୀ। ପୁରା ଦେଶରେ ଏସ୍ସିସିର 17 ସିମେଣ୍ଟ ପ୍ଲାଣ୍ଟ ରହିଥିବା ବେଳେ ପାଖାପାଖି 88 କଂକ୍ରିଟ୍ ପ୍ଲାଣ୍ଟ ରହିଛି। ମୁମ୍ବାଇରେ କମ୍ପାନୀର ବିଶ୍ୱସ୍ତରୀୟ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।